ଚ୍ୟାନେଲ ମାଧ୍ୟମରେ ଆମେ ଲୋକମାନଙ୍କୁ କହିବା ଯୋଗର ଆମ ମନ ଆଉ ଶରୀର ଉପରେ ତାର କାମ କଣ। 2015 ମସିହାରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ କହିଲେ ଯେ ଆମେ ଯୋଗଟାକୁ ଗୋଟେ କରିବା ଯାହାଦ୍ୱାରା ଲୋକ ସୁସ୍ଥ ରହିବେ, କମ ମେଡିସିନ ଖାଇବେ। ତେଣୁ ଆମର ଯୋଉ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଅଛି, ଯାହାକୁ ଆମେ କହୁଛେ WHO, ସେ କହିଲା ଆମେ ଗୋଟେ କରିବା ଯାହାଦ୍ୱାରା ତାକୁ ୱାର୍ଲଡ ଯୋଗ ଡେ କୁହାଗଲା, ଯୋଉଟା 21 ଜୁନ କୁ ହଉଛି। ତେଣୁ ଆଜି ଆମେ ପ୍ରାୟ 10 ଦିନ ପରେ ଏଇ ଯୋଉ ଆଜି ମିଟିଂ ଥିଲା, ସେ ଯୋଗର ଶରୀର ଉପରେ, ମନ ଉପରେ, ଆତ୍ମା ଉପରେ ତାର ପ୍ରଭାବ କଣ ତା ବିଷୟରେ କହୁଥିଲେ। ଆଜି ଏଠି ଆମର ଗୋପାଳନନ୍ଦ ଥିଲେ, ବହୁତ ବଡ ଆୟୁର୍ବେଦିକ ଡକ୍ଟର, ତା ଛଡା ତାଙ୍କର ନଲେଜ, ସ୍ୱାସ୍ଥ୍ୟ ରକ୍ଷା, ଜୀବନଚର୍ଯ୍ୟା, ରୋଗ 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 ଉପରେ କେମିତି ହବ କାମ, ସେ ବହୁତ କହିଲେ। ଆଉ ସେ ମଧ୍ୟ ଡେମନଷ୍ଟ୍ରେସନ ଦେଲେ କଣ କଣ ଆମେ ଆସନ କରିପାରିବା। ତେଣୁ ଯୋଗରୁ ଯୋଉ ଆମେ କହୁଛେ ମନ ମନ କଣ୍ଟ୍ରୋଲ କରିବେ, ନିୟମ କରିବେ, ପ୍ରାଣାୟାମ କରିବେ, ତାପରେ ଆସନ କରିବେ, ତାପରେ ଯୋଉ ଯୋଉ ତାର ଷ୍ଟେପ ଅଛି ତା ଭିତରୁ ଯୋଡିଏ ଷ୍ଟେପ ଦେଖେଇଲେ, ସେ ଆଜି ଦେଖେଇଲେ ଆମେ କଣ କଣ କରିପାରିବା। ତେଣୁ ଆମେ ତାଙ୍କୁ ରିକ୍ୱେଷ୍ଟ କରୁ ଯଦି ପ୍ରତି ମାସରେ ଅଧଘଣ୍ଟେ ପଛେ ହଉ ଆସି କରିବେ, ତାହେଲେ ଆମର ସବୁ ଲୋକ ଉପକୃତ ହେବେ। ଧନ୍ୟବାଦ।